ୟା ପାଇଁ ଆଜି ମୋତେ ସ୍କୁଲକୁ ଏତେ ଲେଟ୍ରେ ଯିବାକୁ ପଡ଼ିଲା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ବାଲକୋନିକି ବାହାରିକି ଦେଖେ ତ ଇଏ ମହାରାଣୀ ପଳେଇ ଆସିଛନ୍ତି ସାଇଡ଼କୁ, ଆଉ କୁକୁରମାନେ ତାକୁ ତଡ଼ି ଦେଇଥିଲେ, ଆଉ ସେ ପୁରା ଜୀବନ ଧରିକି ଉପରେ ଆସିକି ବସି ପଡ଼ିଥିଲା। ତା ସାଙ୍ଗରେ ଆଉ ଜଣେ ବି ଆସିଥିଲା। ତ ୟାଙ୍କୁ ଦେଖିବା ଚକ୍କରରେ ଆଜି ମୋର ସ୍କୁଲରେ ଯାଇକି ପହଞ୍ଚିଛି 9:30ରେ। ଛାଡ଼ନ୍ତୁ ସେ କଥା, ଫ୍ୟାନ୍ସି ଡ୍ରେସ୍ ଝିଅର ଥିଲା ତ ସେ ଆଜି ଫିସ୍ ହେଇଥିଲା। ତାପରେ ଘରକୁ ଆସିଥିଲୁ। ହଜବେଣ୍ଡ ବି ଆଜି ହାଫ୍ ଡେ କରିଥିଲେ, ତ ସେ ଆମକୁ ସ୍କୁଲରୁ ନେଇ ଆସିଥିଲେ। ଆଜି ଘରେ ବନେଇଥିଲି ଏଗ୍ ପଲାଉ ଆଉ ତା ସାଙ୍ଗରେ ଚିକେନ୍ କରି ବାହାରୁ ସେ ନେଇ ଆସିଥିଲେ। ତ ଆମେ ଲଞ୍ଚ ଖାଇକି ଟିକେ ମୁଁ ନ୍ୟାପ୍ ନେଇଯାଇଥିଲି। ତାପରେ ଯେହେତୁ ହଜବେଣ୍ଡ ଅଛନ୍ତି, ଆମର ଟି ପାର୍ଟି ତ ନିହାତି ଇଭିନିଂରେ ହେବ, ଯେହେତୁ ୱିକେଣ୍ଡ ଷ୍ଟାର୍ଟ ହେଇଗଲା ଆଜିଠୁ। ତ ଚା ପିଇ ସାରିକି ସନ୍ଧ୍ୟା ଧୂପ ଦେଇ ଦେଇଥିଲି, ଆଉ ତାପରେ ଆମେ ଟିକେ ବାହାରି ଯାଇଥିଲୁ ମାର୍କେଟକୁ, ଏମିତି ଫ୍ରାଇଡ଼େ ଯେହେତୁ ବୁଲିବା ପାଇଁ। ଆଉ ବୁଲୁ ବୁଲୁ ଟିକେ କ'ଣ ଛୋଟ ଭୋକ ଟିକେ ଲାଗିଥିଲା, ତ ସନ୍ଧ୍ୟାବେଳ ପାଇଁ ଟିକେ ସ୍ନାକ୍ସ ନେଇକି ପଳେଇ ଆସିଥିଲି। ଝିଅ ତା ପାଇଁ କ'ଣ ଚକୋଲେଟ୍ ଫକୋଲେଟ୍ ଆଣିଥିଲା, ତ କିଛି ନେସେସରୀ ଜିନିଷ ଧରିକି, ମୋମୋଜ୍ ଧରିକି ପଳେଇ ଆସିଥିଲୁ। ତ ଏଇଠି ମୋମୋଜ୍ ଝିଅର ବି ଫେଭରାଇଟ୍। ତାକୁ ଏତେ ଦିଏନି, କିନ୍ତୁ ବେଳେବେଳେ ସେ ଜିଦି କରେ, ତ ଗୋଟେ ଥର ଆଟଲିଷ୍ଟ ୱିକ୍କୁ ସେ ଖାଇଦିଏ। ଗୋଟେ ଦୁଇଟା ଖାଇଦେଲେ ତାର ବି ଫୁଲ୍। ତ ଏଇଠି ମୋମୋ ଖାଇସାରିଲା ପରେ ଏଇ ସିରିଜ୍ଟା ମୋର ନୂଆ ଆସିଥିଲା, ତ ତାକୁ ବସିକି ଦେଖୁଛି। ହଜବେଣ୍ଡ ଯେହେତୁ ନାହାନ୍ତି, ସିଏ ଯାଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ, ଆମର ତ କିଛି ଏଣ୍ଟରଟେନମେଣ୍ଟ କରିବୁ। ତ ଝିଅର ହେୟାର ଷ୍ଟାଇଲ୍ ହେଇସାରିଥିଲା। କାଲିର ପାର୍ସଲରେ ଏଇ ବେଡ଼ସିଟ୍ଟା ଥିଲା। ଆପଣମାନଙ୍କୁ ଏଇ ବେଡ଼ସିଟ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।